ବର୍ତ୍ତମାନ ଆସ ଆମେ କୋଷ ବିଭାଜନ ସମ୍ପର୍କରେ କିଛି ଧାରଣା ନେବା। କୋଷ ବିଭାଜନ ମାଇଟୋସିସ୍ ବା ମିଓସିସ୍ ହୋଇଥାଏ। ମାଇଟୋସିସ୍ ବା ସମବିଭାଜନକୁ ଯଦି ଆମେ ଲକ୍ଷ୍ୟ କରିବା, ଏହା ଦୁଇଟି ଭାଗରେ ବିଭକ୍ତ ହୋଇଥାଏ, ଯେମିତି ନ୍ୟଷ୍ଟି ବିଭାଜନ ଓ କୋଷଜୀବକ ବିଭାଜନ। ନ୍ୟଷ୍ଟି ବିଭାଜନ ସାଧାରଣତଃ ଖୁବ୍ କମ୍ ସମୟରେ ସମ୍ପାଦିତ ହୋଇଥାଏ, କିନ୍ତୁ କୋଷଜୀବକ ବିଭାଜନ ପାଇଁ ଅଧିକ ସମୟ ଲାଗିଥାଏ। ନ୍ୟଷ୍ଟି ବିଭାଜନର ବିଭିନ୍ନ ଗୁଡ଼ିକ ଉପବସ୍ଥା ଗୁଡ଼ିକ ଥାଏ, ଯେମିତି ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଏବଂ ଅନ୍ତିମାବସ୍ଥା। ଏହି ନ୍ୟଷ୍ଟି ବିଭାଜନ ପଢ଼ିବା ପୂର୍ବରୁ ନ୍ୟଷ୍ଟି ସମ୍ପର୍କରେ ଜାଣିବା। ଗୋଟିଏ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ ମଧ୍ୟରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଏ। ତମେ ଚିତ୍ରକୁ ଲକ୍ଷ୍ୟ କରି ଦେଖିପାରିବ, ପ୍ରାଣୀ କୋଷ ଗୁଡ଼ିକ ସାଧାରଣତଃ ଗୋଲାକୃତି ବା ଅଣ୍ଡାକୃତି ଥାଏ, କାରଣ ଏମାନଙ୍କର କୋଷ ଭିତ୍ତି ନଥାଏ। କିନ୍ତୁ ଉଦ୍ଭିଦ କୋଷ ଗୁଡ଼ିକ ପ୍ରାୟତଃ ଚାରିକୋଣିଆ ବା ଛଅକୋଣିଆ ଥାଏ, କାରଣ ଏମାନଙ୍କଠାରେ କୋଷ ଭିତ୍ତି ଥାଏ। ପ୍ରାଣୀ କୋଷଠାରେ ଗୋଟିଏ କେନ୍ଦ୍ରପିଣ୍ଡ ବା ସେଣ୍ଟ୍ରୋଜମ୍ ଥିଲାବେଳେ ଉଦ୍ଭିଦଠାରେ ସେଣ୍ଟ୍ରୋଜମ୍ ନଥାଏ। ଯଦି ଆମେ ଚିତ୍ରଗୁଡ଼ିକୁ ଲକ୍ଷ୍ୟ କରିବା, ତାହେଲେ ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷରେ ସମାନ ଭାବରେ ନ୍ୟଷ୍ଟି ବିଭାଜନ କୋଷଜୀବକ ବିଭାଜନ ହୋଇଥାଏ, ମାତ୍ର ସ୍ଥଳବିଶେଷରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ। ଆମେ ବର୍ତ୍ତମାନ ଆସ ପଢ଼ିବା ଆଦ୍ୟାବସ୍ଥା ସମ୍ପର୍କରେ। ସମବିଭାଜନର ଆଦ୍ୟାବସ୍ଥାର ନ୍ୟଷ୍ଟି ବିଭାଜନ ସମ୍ପର୍କରେ ଆମେ ପଢ଼ିଲା ବେଳେ ଦେଖିବା, ଏହି ନ୍ୟଷ୍ଟି ବିଭାଜନ ଏକ ଜଟିଳ ଅବସ୍ଥା ହୋଇଥାଏ ଏବଂ ଚାରୋଟି ଅବସ୍ଥା ଦେଇ ଗତି କରିଥାଏ। ଆଦ୍ୟାବସ୍ଥାଟି ହେଉଛି ସବୁଠାରୁ ଦୀର୍ଘ ସମୟ ହେଉଥିବା ଅବସ୍ଥା। ଏହି ଅବସ୍ଥାରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ରୂପରେ ଦେଖାଯାଇଥାନ୍ତି। ଗୁଣସୂତ୍ର ଅନୁଦୈର୍ଘ୍ୟ ଭାବରେ ସମଦ୍ୱିଖଣ୍ଡିତ ହୋଇ ଦୁଇଟି ଏକକ ସୂତ୍ରରେ ପରିଣତ ହୁଏ, ମାତ୍ର ଗୁଣସୂତ୍ର କେନ୍ଦ୍ରଠାରେ ଲାଖି ରହିଥାଏ। ଚିତ୍ର ଦେଖିଲେ ତୁମେ ଠିକ୍ ଭାବରେ ତାକୁ ବୁଝିପାରିବ। ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେବାକୁ ଲାଗେ। ପ୍ରାଣୀକୋଷର ସେଣ୍ଟ୍ରୋଜମ୍ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁକୁ ଗତି କରେ ଏବଂ ତର୍କୁତନ୍ତୁର ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ଆମେ ପୂର୍ବରୁ ଜାଣିଲେ ଯେ ପ୍ରାଣୀକୋଷରେ ସେଣ୍ଟ୍ରୋଜମ୍ ଥିଲାବେଳେ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜମ୍ ନଥାଏ, କିନ୍ତୁ ଉଦ୍ଭିଦ କୋଷରେ ପୋଲାର କେପ୍ ନାମକ କିଛି ଅଙ୍ଗିକା ଥାଏ, ଯାହାକି ଏହି ତର୍କୁତନ୍ତୁ ଗଠନ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ସ ମଧ୍ୟାବସ୍ଥାକୁ, ନାମରୁ ଏହା ସୂଚନା ଦେଉଛି ଯେ ଏହି ସମୟରେ କ୍ରୋମୋଜମ୍ ଗୁଡ଼ିକ ଗୁଣସୂତ୍ର କୋଷର ମଧ୍ୟସ୍ଥଳ ଭାଗକୁ ଆସିଥାଏ। ତର୍କୁତନ୍ତୁ ଗୁଡ଼ିକ ମେରୁଠାରୁ ଆରମ୍ଭ ହୋଇ ଗୁଣସୂତ୍ର କେନ୍ଦ୍ର ସହ ସଂଯୁକ୍ତ ହୋଇଥାଏ। ଗୁଣସୂତ୍ର କେନ୍ଦ୍ର ମଧ୍ୟସ୍ଥଳ ଭାଗରେ ଏବଂ ବାହୁ ଗୁଡ଼ିକ ମେରୁ ଆଡ଼କୁ ମୁହଁ ରଖିଥାଏ। ଏହାକୁ ମନେ ରଖିବ ଛାତ୍ରମାନେ, ଗୁଣସୂତ୍ର କେନ୍ଦ୍ର ମଧ୍ୟସ୍ଥଳ ଭାଗରେ ଏବଂ ବାହୁ ଗୁଡ଼ିକ ମେରୁ ଆଡ଼କୁ ମୁହଁ କରିଥାଏ। ପରବର୍ତ୍ତୀ ଅବସ୍ଥା ଉତ୍ତରାବସ୍ଥା। ଏହି ସମୟରେ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ। ତର୍କୁତନ୍ତୁର ସଙ୍କୋଚନ ଫଳରେ ଗତିଶୀଳ ଗୁଣସୂତ୍ରଗୁଡ଼ିକ ମେରୁ ଆଡ଼କୁ ଗତି କରନ୍ତି। ଗୁଣସୂତ୍ରଗୁଡ଼ିକ ଇଂରାଜୀ ଅକ୍ଷର ଭି, ଏଲ୍, ଜେ ବା ଆଇ ପରି ଦେଖାଯାଆନ୍ତି। ନବମ ଶ୍ରେଣୀରେ ତୁମେ ଗୁଣସୂତ୍ରର ପ୍ରକାରଭେଦ ସମ୍ପର୍କରେ ଜାଣିଛ ଏବଂ ବର୍ତ୍ତମାନ ଉତ୍ତରାବସ୍ଥାରେ ଏହା କିପରି ପରିବର୍ତ୍ତିତ ହେଉଛି ତାହା ଲକ୍ଷ୍ୟ କର। ଅନ୍ତିମାବସ୍ଥା, ଗୁଣସୂତ୍ରଗୁଡ଼ିକ ମେରୁଠାରେ ଜମା ହୁଅନ୍ତି। ଗୁଣସୂତ୍ରଗୁଡ଼ିକ କ୍ରମଶଃ କ୍ରୋମାଟିନ୍ ଜାଲିକାରେ ରୂପାନ୍ତରିତ ହୁଅନ୍ତି। ନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ପୁନର୍ବାର ସୃଷ୍ଟି ହୁଏ। ପ୍ରାଣୀକୋଷରେ ସେଣ୍ଟ୍ରୋଜମ୍ ପୁନର୍ବାର ଦୃଷ୍ଟିଗୋଚର ହୁଏ। ନ୍ୟଷ୍ଟି ବିଭାଜନ ପରେ କୋଷଜୀବକ ବିଭାଜନ ହୁଏ। ପ୍ରାଣୀକୋଷରେ ଅପତ୍ୟ ନ୍ୟଷ୍ଟି ମଧ୍ୟରେ କୋଷ ଝିଲ୍ଲିର ସଙ୍କୋଚନ ଦ୍ୱାରା ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ।
ଉଦ୍ଭିଦ କୋଷରେ ଗଲ୍ଗିପିଣ୍ଡ ଦୁଇଟି ଅପତ୍ୟ ନ୍ୟଷ୍ଟି ମଧ୍ୟରେ କୋଷପଟିକା ତିଆରି କରେ ଏବଂ ଦୁଇଟି ଅପତ୍ୟ କୋଷରେ ପରିଣତ ହୋଇଥାଏ। ପିଲାମାନେ ତୁମେ ଚିତ୍ରଗୁଡ଼ିକ ଭଲ ଭାବରେ ଧ୍ୟାନ କରିବ ଏବଂ ଏହାକୁ ମନେ ରଖିବାକୁ ଚେଷ୍ଟା କରିବ। ଧନ୍ୟବାଦ।